ଆପଣ ଜାଣନ୍ତି କି, ମା ତାରିଣୀ ପୁରୀରୁ ଘଟଗାଁ କିପରି ଆସିଲେ? ଏହା ପଛରେ ରହିଛି ଏକ ଚମତ୍କାର ପୌରାଣିକ କାହାଣୀ। କଥାଟି ହେଉଛି କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜଙ୍କ ସମୟର। ମାଙ୍କୁ ନିଜ ରାଜ୍ୟକୁ ନେବା ପାଇଁ ରାଜା ପ୍ରାର୍ଥନା କରିବା ପରେ ହେ ମା ତାରିଣୀ, ମୋ ରାଜ୍ୟକୁ ଆସ। ତୁମ ବିନା ଏ ରାଜ୍ୟ ଅସମ୍ପୂର୍ଣ୍ଣ। ମା ଏକ କଠିନ ସର୍ତ୍ତ ରଖିଥିଲେ। ମା କହିଲେ, "ତୁ ଆଗେ ଆଗେ ଘୋଡ଼ାରେ ଯିବୁ, ମୁଁ ତୋ ପଛେ ପଛେ ଯିବି। କିନ୍ତୁ ଭୁଲରେ ବି ପଛକୁ ଚାହିଁବୁନି। ଯଦି ଚାହିଁବୁ, ମୁଁ ସେଇଠି ପଥର ପାଲଟି ଯିବି।" ଘୋଡ଼ା ଟାପୁର ଶବ୍ଦ ଆଉ ମାଙ୍କ ପାଉଁଜିର ରୁଣୁଝୁଣୁ ଶବ୍ଦରେ ଜଙ୍ଗଲ ଥରି ଉଠିଥିଲା। କିନ୍ତୁ ଘଟଗାର ବାଲିଆ ମାଟିରେ ମାଙ୍କ ପାଉଁଜି ଶବ୍ଦ ହଠାତ୍ ବନ୍ଦ ହୋଇଗଲା। ରାଜା ଭୟଭୀତ ହୋଇ ପଛକୁ ଚାହିଁଦେଲେ ଆଉ ମା ସେଇଠି ସ୍ଥିର ହୋଇଗଲେ। ସେହିଦିନଠାରୁ ଘଞ୍ଚ ଜଙ୍ଗଲ ଭିତରେ ମା ଘଟଗାର ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଉଛନ୍ତି। ଆଜି ବି ମାଙ୍କ ପାଖକୁ ଲକ୍ଷ ଲକ୍ଷ ନଡ଼ିଆ ଭକ୍ତିର ସହ ଆସେ। ଯଦି ଆପଣ ବି ମାଙ୍କ ଭକ୍ତ, ତେବେ କମେଣ୍ଟରେ ଜୟ ମା ତାରିଣୀ ନିଶ୍ଚୟ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।